ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ଭରା ବାଇଗଣ। ଭରା ବାଇଗଣ ଆପଣ ବିଭିନ୍ନ ପ୍ରକାର ଖାଇଥିବେ। ଅତି ସହଜରେ, ଅତି କମ୍ ସମୟରେ, ଅଳ୍ପ ମସଲାରେ କେମିତି ଭରା ବାଇଗଣ ବନାଯାଏ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ସେଇ ରେସିପି ମୁଁ ନେଇ ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ବୋଲି ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ ଏବଂ କେମିତି ଲାଗିଲା ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍କୁ ଛୁଇଁ ଦିଅନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଛୁଇଁ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସିଦେବା। ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସିଦେଇଛି। କଢ଼େଇକି ଗରମ ହେବାକୁ ଦେବା। କଢ଼େଇ ଗରମ ହେବା ଭିତରେ ଆମେ ବାଇଗଣର ଡୁମ୍ଫି କାଟିଦେବା। ଦେଖନ୍ତୁ ମୁଁ କାଟିଦେଉଛି, ଦେଖନ୍ତୁ ମୁଁ ଚାରୋଟି ବାଇଗଣ ନେଇଛି, ଡୁମ୍ଫି କାଟିଦେଇଛି। ଆକୁ ଆମେ ମଝିରୁ ଚାରି ଗାତର କରିକି କାଟିବା, ଯେମିତି ପୁରା କାଟିବନି। ଦେଖନ୍ତୁ ମୁଁ କେମିତି କାଟୁଛି, ଦେଖନ୍ତୁ କଢ଼େଇ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ତେଲ ଦେଇଦେବା। ତେଲ ଭଲ ଆରମ୍ଭ ଗରମ ହେବାକୁ ଦେବା। ତା ଭିତରେ ଆମେ ମସଲା କରିଦେବା। ଗୋଟେ ଚାମଚ ପାନ ମହୁରି, ହାଫ୍ ଚାମଚ ଲୁଣ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଟିକିଏ ଦେବେ, ବେଶୀ ଦେବା ଦରକାର ନାହିଁ। ଧନିଆ ପାଉଡ଼ର ହାଫ୍ ଚାମଚ, ସବୁକୁ ଗୋଳେଇ ଦେବା। ବାଇଗଣ ଭିତରେ ଦେଖନ୍ତୁ ଗୋଳା ହୋଇଯାଇଛି। ଦେଖନ୍ତୁ ବାଇଗଣକୁ ମୁଁ କିଭଳି କାଟିଛି, ଦେଖନ୍ତୁ ଏଇ ସମ୍ପୂର୍ଣ୍ଣ ଭାବେ ଚିଜି ନାହିଁ, ଦରଚିରା କରିଛି। ଦେଖନ୍ତୁ ଏଇ ତା ଭିତରେ ଏବେ ଆମେ ମସଲା ପୁରେଇବା। ଏଇ ମଝିରେ ରହିଥିବା ମସଲା ଏବେ ଆମେ ଢାଙ୍କି ଦେବା। ବାଇଗଣକୁ ସିଝିବା ପାଇଁ ଢାଙ୍କି ଦେବା। ଆପଣମାନେ ଚାହିଁଲେ ଢାଙ୍କି ପାରିବେ, ନହେଲେ ନାହିଁ। ଉପରେ ଟିକେ ବାଇଗଣ ଉପରେ ଟିକେ ଲୁଣ ଛଞ୍ଚି ଦେଲେ ଆହୁରି ଭଲ ଲାଗିବ। ଆକୁ ଢାଙ୍କି ଦେବା। ଦେଖନ୍ତୁ ମୁଁ ଢାଙ୍କି ଦେଉଛି, ପ୍ରସ୍ତୁତ ହୋଇଯାଇଛି ବାଇଗଣ ଭରୁଆ। ଏଇଭଳି ବାଇଗଣ ଭରୁଆ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇ ଖାଆନ୍ତୁ। ମୁଁ ଆକୁ ତେଲରୁ ଛାଣି କାଟିଛି, ଆପଣ ଜାଣିପାରିବେ ଏକୁ ସିଝିଗଲେ ସେ କେମିତି ଦିଶିବେ। ଅଳ୍ପ ସମୟରେ ହୋଇଯିବ ବାଇଗଣ ଭରୁଆ। ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି ଆମର ବାଇଗଣ ଭରୁଆ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।